15,000 ଟଙ୍କାର ସାଇକେଲ କୁ 500 ଟଙ୍କା ଦେଉ। ମୋ ସାଇକେଲ ତ ଘାଇଗଲା ସଞ୍ଜୟ ସିଂ ଆସି ଆସୁ ଆଉ ସାଇକେଲ ଗୁଡାକ ଦିଆ ହେଇଥିଲା ତାକୁ ବିକ୍ରି କରି ଚାଲାନି ଆଉ 15,000 ଟଙ୍କାର ସାଇକେଲ କୁ 500 ଟଙ୍କା ଦେଉ ସଞ୍ଜୟ 25,000 ଟଙ୍କାର ସାଇକେଲ କୁ 500 ଟଙ୍କା ବିକ୍ରି ଖାଇଗଲାଣି ସଞ୍ଜୟ ସିଂ ଗୋଟେ ଇନକ୍ୱାରୀ ବସିବା ଦରକାର କିଏ ବିକ୍ରି କରିଛି ଏତେ ଶସ୍ତାରେ ଏତେ ଲୋକ ଚାଲିକାଇଛି ଜାଣିନାହାନ୍ତି ତାଙ୍କୁ ଜେଲ୍ରେ ପଠାଇ ଦେବା ଦରକାର ସେ କମିଶନ ଯଦି ଜାଣିନି ତା ସାଇକେଲ ବିକ୍ରି ହେଲାଣି ତାଙ୍କୁ ଆଗ ଝାଡ଼ାପଡ଼ା ଜେଲ୍କୁ ପଠାଇ ଦେବା ଦରକାର।